ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣାକୁ 18 ଦିନ ପୁରା। ସନ୍ଦେହରେ ଥିବା ଡିଏଫଓ ଦେବେନ୍ଦ୍ର ବେହେରାଙ୍କୁ ଚାଲିଛି ଜେରା। ଆଗୁଆ ଜାମିନ ଖାରଜ ପରେ ଡିଏଫଓଙ୍କ ମୁଣ୍ଡରେ ଝୁଲୁଛି ଗିରଫର ତଲୱାର। ଧୈର୍ଯ୍ୟ ହରାଇଲେଣି ନ୍ୟାୟ ଅପେକ୍ଷାରେ ଥିବା ସଞ୍ଜୟଙ୍କ ପରିବାର। କଳାହାଣ୍ଡି ଜାରିଙ୍ଗି ହାଇଟେକ୍ ନର୍ସରୀ ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟାକୁ 18 ଦିନ ପୁରିଥିବା ବେଳେ ଏଯାଏ କୌଣସି ନିର୍ଯାସରେ ପହଞ୍ଚି ପାରିଲାନି ପୁଲିସ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ପରେ ଶୁକ୍ରବାର ଭବାନୀପାଟଣା ଥାନାରେ ହାଜର ହୋଇଥିଲେ ଡିଏଫଓ ଦେବେନ୍ଦ୍ର ବେହେରା। ଦୁଇ ଦିନ ଧରି ଡିଏଫଓଙ୍କୁ ପଚରାଉଚରା ଜାରି ରଖିଛି ପୁଲିସ। ସେପଟେ ନ୍ୟାୟ ଅପେକ୍ଷାରେ ସଞ୍ଜୟଙ୍କ ପରିବାରବର୍ଗ। ସଞ୍ଜୟଙ୍କ ପତ୍ନୀ ଦୁଇ ଯାଆଁଳା ପୁଅଙ୍କୁ ନେଇ ବାପ ଘରକୁ ଚାଲିଯାଇଥିବା ବେଳେ ଭାଙ୍ଗି ପଡ଼ିଛନ୍ତି ସଞ୍ଜୟଙ୍କ ବାପା ଓ ମା। ଖାଲି ପଚରାଉଚରା କଲେ ତ ହେବନି, ଯେହେତୁ ତାଙ୍କୁ ଆରେଷ୍ଟ ବି କରାଯାଉ ଆଉ ମାନେ ପ୍ରତ୍ୟେକ ଦୋଷୀକି ପଦାକୁ ଅଣାଯାଉ। ପୁଅ ପକ୍ଷରୁ ପଳେଇଲା, 12 ଦିନ ବୋଉ ବି ପଳେଇଲା, ମୁଁ ଏବେ କାହାକୁ ଧରିକି ଚଳିବି ବାପା? ମୁଁ ଏକା ପଡ଼ିଛି ଘରେ, ମୁଁ ମରିଗଲେ ବି ମୋତେ ଆଉ କିଏ ପଚାରି ପାରିବନି ବାପା। ତାର ଭରସାରେ ଘର ଚଳୁଥିଲା, ଆଉ ଯେଉଁ ପୁଅ ପଳେଇଲା, ଏବେ ତ ପୁଅ ଫେରି ଆସିବ ନାହିଁ, ଆମେ ଚଳିବାଟା କେମିତି? ଆମର ଯେଉଁ ଅବସ୍ଥା, ଆମେ କଷ୍ଟ ପଡ଼ିଲେ ଖାଉଛୁ, ଆଉ ଡିଏଫଓକୁ ଯେମିତି ଆରେଷ୍ଟ କରାଯାଉ, ଦଣ୍ଡ ଦିଆଯାଉ, ଆଉ ଆମେ ଯେଉଁଟା ଇଏ କରିବୁ, ଆମେ ଆଉ ତ ପୁଅ ତ ଫେରିପାରିବୁ ନାହିଁ, ଆମେ ଆଉ କ'ଣ କରିବୁ ଆଉ। ଚାରାରୋପଣ 24 ବର୍ଷ ବିଜେଡ଼ି ସରକାରରେ ଥିଲା ଏକ ବଡ଼ ଦୁର୍ନୀତି। ସଞ୍ଜୟଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଡିଏଫଓ ଦେବେନ୍ଦ୍ର ବେହେରା ଚାରାରୋପଣ ବାବଦକୁ 7 ଲକ୍ଷ ଟଙ୍କାର ପିସି ମାଗିଥିଲେ ସଞ୍ଜୟଙ୍କୁ। ଟଙ୍କା ଦେଇ ନ ପାରିବାରୁ ଚାକିରିରୁ ବାହାର କରିଦେବା ଏବଂ ବଦଳି କରିଦେବାର ଧମକ ବି ଦେଉଥିଲେ ଡିଏଫଓ ଦେବେନ୍ଦ୍ର ବେହେରା। ବାଧ୍ୟ ହୋଇ ସଞ୍ଜୟ ଡିଏଫଓଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲେ ଆଉ ତାଙ୍କ ଘରେ 40,000 ଟଙ୍କାର ବୋରୱେଲ୍ ଖୋଳିଥିଲେ ଏବଂ ଘରେ ଏସି ଓ ଟିଭି ଲଗାଇଥିଲେ। ଏହାପରେ ବି ଡିଏଫଓ ଦେବେନ୍ଦ୍ର ବେହେରା ସଞ୍ଜୟଙ୍କୁ ମାନସିକ ନିର୍ଯାତନା ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ସଞ୍ଜୟ ଏକ ସୁଇସାଇଡ୍ ନୋଟ୍ ନିଜ ପକେଟ୍ରେ ଛାଡ଼ି ଯାଇଥିଲେ। ସେହି ଚିଠି ଆଧାରରେ କାହିଁକି ଡିଏଫଓଙ୍କୁ ପୁଲିସ ଗିରଫ କରୁନି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟଙ୍କ ଭାଇ। 2 ଘଣ୍ଟା 4 ଘଣ୍ଟାର ଜେରା ନ କରିକି ମୋ ଭାଇ ଯେଉଁ ସୁଇସାଇଡ୍ କରିଛି ସଞ୍ଜୟ ନାୟକ, ତାର ଯେଉଁ ସୁଇସାଇଡ୍ ନୋଟ୍ ଥିଲା ତାକୁ ଯଥାଶୀଘ୍ର ଲେଟର୍ ଯେଉଁ ସିଜ୍ କରିଥିଲେ ଘରେ ଆସିକି ରେଜିଷ୍ଟର ଲେଟର୍ ମ୍ୟାଚ୍ କରିକି ତୁରନ୍ତ ଡିଏଫଓକୁ ଆରେଷ୍ଟ କରାଯାଉ ସାର୍। ଆଉ ଯଦି ଆରେଷ୍ଟ କରାଯାଇକି ତାକୁ ମାନେ ଦୋଷୀକୁ ସାର୍ ଉଚିତ ଯଦି ଶାସ୍ତି ମିଳିବ ତାହେଲେ ସାର୍ ଆମେ ଜାଣିବୁ ଯେ ଆମର ପ୍ରଶାସନ ଆମକୁ ଠିକ୍ରେ ନ୍ୟାୟ ଦେଲେ ବୋଲି। ବିଭାଗକୁ ନ ଜଣାଇ କାହିଁକି 2 ସପ୍ତାହ କାଳ କାର୍ଯ୍ୟରେ ଅନୁପସ୍ଥିତ ଥିଲେ ଡିଏଫଓ ଦେବେନ୍ଦ୍ର ବେହେରା? କାହିଁକି ପୋଲିସର 2ଟି ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନଥିଲେ? ତାକୁ ନେଇ ସନ୍ଦେହରେ ଡିଏଫଓଙ୍କ ଭୂମିକା। ପୂର୍ବରୁ ଡିଏଫଓ ଦେବେନ୍ଦ୍ର ବେହେରା ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରୁଥିବା ନେଇ ଅଭିଯୋଗ କରିଥିଲେ ସଞ୍ଜୟଙ୍କ ପରିବାର। ଚାରିଙ୍ଗ ନର୍ସରୀକୁ ଚଳିତ ବର୍ଷ 2 ଲକ୍ଷ ଲଲିପଟ ଚାରା ବ୍ୟବରାଦ ହୋଇଥିଲା, ଯାହାର ମୂଲ୍ୟ 25,20,000 ଟଙ୍କା। ଏ ବାବଦରେ ଆସିଥିବା ଅର୍ଥର 7 ଲକ୍ଷ କମିଶନ ପାଇଁ ଡିଏଫଓ ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ ସଞ୍ଜୟଙ୍କ ପରିବାର। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।